ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ନାକ କାଟିଦେଲେ ଏହି 5 ଭିଲିଆନ୍। ଲଜ୍ଜାଜନକ ପରାଜୟ ପଛରେ ରହିଛି ବଡ଼ ହାତ। ତେବେ ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ଗୌହାଟୀ ଟେଷ୍ଟରେ ଟିମ୍ ଇଣ୍ଡିଆକୁ 408 ରନରେ ପରାସ୍ତ କରି 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-0ରେ କ୍ଲିନ୍ ସୁଇପ୍ କରିଛି। ଏହି ପରାଜୟ କେବଳ ସ୍କୋରବୋର୍ଡରେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଭାରତୀୟ କ୍ରିକେଟ ପାଇଁ ଗଭୀର ଲଜ୍ଜାଜନକ ମଧ୍ୟ ଥିଲା। ପ୍ରଥମ ଇନିଂସରେ ମ୍ୟାଚ୍ ଭାରତର ହାତରୁ ଖସିଗଲା ଏବଂ ଦ୍ୱିତୀୟ ଇନିଂସ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଗଲା। ଅନେକ ଖେଳାଳିଙ୍କ ଖରାପ ପ୍ରଦର୍ଶନ ଏହି ପରାଜୟର ମୁଖ୍ୟ କାରଣ ଥିଲା। ଦଳର 5 ଜଣ ଖେଳାଳି ଏହି ମ୍ୟାଚରେ ଭାରତର ଆଶାକୁ ଭାଙ୍ଗି ଦେଇଥିଲେ। ଟେଷ୍ଟ କ୍ରିକେଟରେ ନମ୍ବର 3 ସ୍ଥାନକୁ ଦଳର ମେରୁଦଣ୍ଡ ବୋଲି ବିବେଚନା କରାଯାଏ, କିନ୍ତୁ ସାଇ ସୁଦର୍ଶନ ଏହି ସିରିଜରେ ସେହି ଦାୟିତ୍ୱ ପୂରଣ କରିବାରେ ବିଫଳ ହୋଇଥିଲେ। ଭାରତକୁ ଏହି ସ୍ଥାନରେ ଏକ ଦୃଢ଼ ବଳ ଆବଶ୍ୟକ ଥିଲା। ସୁଦର୍ଶନ ନିରନ୍ତର ଏକ ଦୁର୍ବଳ ସଂଯୋଗ ଭାବରେ ପ୍ରମାଣିତ ହୋଇଥିଲେ। ଗୌହାଟୀ ଟେଷ୍ଟରେ ସେ ପ୍ରଥମ ଇନିଂସରେ 15 ରନ୍ ଏବଂ ଦ୍ୱିତୀୟରେ କେବଳ 14 ରନ୍ କରିଥିଲେ। ଦଳ ସର୍ବଦା ଅଧିନାୟକଠାରୁ ଲଢ଼େଇ ଆଶା କରେ, କିନ୍ତୁ ଏହି ମ୍ୟାଚରେ ରିଷଭ ପନ୍ତ ସମ୍ପୂର୍ଣ୍ଣ ନିରାଶାଜନକ ଥିଲା। ସେ ପ୍ରଥମ ଇନିଂସରେ ଆସିବା ମାତ୍ରେ ଏକ ଦାୟିତ୍ୱହୀନ ସଟ୍ ସହିତ ତାଙ୍କ ୱିକେଟ୍ ଫିଙ୍ଗି ଦେଇଥିଲେ। ପିଚ୍ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ବହୁତ ସହାୟକ ଥିଲା, ତଥାପି ରିଷଭ ପନ୍ତ କ୍ରିଜ୍ ଛାଡ଼ି ବଡ଼ ସଟ୍ ଖେଳିବାର ଭୁଲ କରିଥିଲେ। ଅଧିନାୟକତ୍ୱ ଏବଂ ବ୍ୟାଟିଂ ଉଭୟରେ ତାଙ୍କର ବୁଝାମଣାର ଅଭାବ ଦଳର ପରାଜୟର ଏକ ପ୍ରମୁଖ କାରଣ ଥିଲା। ସୁମନ ଗିଲଙ୍କ ସ୍ଥାନ ନେବା ପରେ ଧ୍ରୁବ ଜୁରେଲଙ୍କ ଉପରେ ଦଳ ଆଶା ରଖିଥିଲା। ଘରୋଇ କ୍ରିକେଟ ଏବଂ ଏ ଦଳରେ ତାଙ୍କର ଭଲ ପ୍ରଦର୍ଶନ ପରେ ତାଙ୍କର ପ୍ରବେଶ ଚର୍ଚ୍ଚାର ବିଷୟ ହୋଇଥିଲା, କିନ୍ତୁ ସେ ଗୌହାଟୀ ଟେଷ୍ଟରେ ସମ୍ପୂର୍ଣ୍ଣ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ସେ ପ୍ରଥମ ଇନିଂସରେ ନିଜର ଖାତା ମଧ୍ୟ ଖୋଲିପାରି ନଥିଲେ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଏହା ତାଙ୍କ କ୍ୟାରିୟର ପାଇଁ ଏକ ପ୍ରମୁଖ ସୁଯୋଗ ଥିଲା, କିନ୍ତୁ ସେ ଏହାକୁ ନଷ୍ଟ କରିଥିଲେ। ଦଳର ସବୁଠାରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଭାରତକୁ ଅନେକ ଥର ସମସ୍ୟାରୁ ଉଦ୍ଧାର କରିଛନ୍ତି, କିନ୍ତୁ ଏଥର ସେ ଅତ୍ୟନ୍ତ ଦୁର୍ବଳ ଦେଖାଯାଉଥିଲେ। ପ୍ରଥମ ଇନିଂସରେ 22 ରନ୍ ଏବଂ ଦ୍ୱିତୀୟ ଇନିଂସରେ ମାତ୍ର 6 ରନ୍ କରିବା ପରେ ପାଭିଲିୟନ୍ ଫେରିବା ତାଙ୍କ ଫର୍ମ ଏବଂ ବୈଷୟିକ ଦୁର୍ବଳତାକୁ ପ୍ରକାଶ କରେ। ଚାପରେ ଏକ ବଡ଼ ଇନିଂସ ବଦଳରେ ରାହୁଲ ବାରମ୍ବାର ନିମ୍ନମାନର ପ୍ରଦର୍ଶନ କରୁଛନ୍ତି, ଯାହା ଦଳ ପାଇଁ କ୍ଷତିକାରକ। ଅଲରାଉଣ୍ଡର ଭାବରେ ଦଳରେ ଯୋଗ ଦେଇଥିବା ନୀତିଶ ରେଡ୍ଡି ତାଙ୍କ ଭୂମିକା ପ୍ରତି ନ୍ୟାୟ କରିବାରେ ବିଫଳ ହୋଇଥିଲେ। ସେ ପ୍ରଥମ ଇନିଂସରେ 10 ରନ୍ ଏବଂ ଦ୍ୱିତୀୟ ଇନିଂସରେ 0 ରନ୍ କରିଥିଲେ। ସେ 10 ଓଭର ବୋଲିଂ ମଧ୍ୟ କରିଥିଲେ, କିନ୍ତୁ ଗୋଟିଏ ବି ୱିକେଟ୍ ନେଇପାରି ନଥିଲେ। ଟେଷ୍ଟ କ୍ରିକେଟରେ ଜଣେ ଅଲରାଉଣ୍ଡର ମ୍ୟାଚ୍ ପରିବର୍ତ୍ତନକାରୀ ପ୍ରଭାବ ପକାଇପାରେ, କିନ୍ତୁ ନୀତିଶଙ୍କ ପ୍ରଦର୍ଶନ ସମ୍ପୂର୍ଣ୍ଣ ବିପରୀତ ଥିଲା।